এই দেখো স্টাডিয়াম ମୁଁ ଯାଏ ଆଗ ଧାଡ ଦିଟା ଟିକେଟ କାଟି ଦିଏ ଆଗରେ ବସିକି ହକି ଦେଖିବ କାକି ଏ ରୁହ ରୁହ ଗାଡି ମାଡି ଯିବ ଦେଖା ଯାଉନି ଗାଡି ଆସୁଛି ମାନେ ଆପଣ ହାତ ଦେଖେଇକି ଯିବି ନା କଣ ହଁ ମୁଁ କଣ ଖଣ୍ଡିଆ ଆରେ ଏଇଟା ତମ ଗାଁ ନୁହଁ ସହର ଗାଡି ମାଡି ଯିବ ଯେ ଯିବ ଉପରକୁ ଗାଁଟା ବି କାକାର ରାଜଧାନୀ ବି କାକାର କିଛି ହାତ ଭାତ ଦେଖେଇବିନି ଏମିତି ସିଧା ଯିବି ଏମିତି ଆୟୋ ରେ ମା କାକାର ଥିଲା ଦିଟା ଇଜ୍ଜତ ଗୋଟେ ଧୋତି ଆଉ ଗୋଟେ ତ ମାଇକିନା ଧୋତି ତ ନେଇକି ପଳେଇଲା ତୁ କୁଆଡେ ଯାଉଛୁ अबे रही जड़ा बाड़ी के जुबन किया तोरी इज्जत पहुंचे जाके से धोती बच्चे मुंह धाई थी सॉरी टू से बेबी